ପିଚୁ ଗିଳା ଅଭିଯାନ, ଗିଳିଦେଲେ 56 କୋଟି ଟଙ୍କାର ପିଚୁ। ବିବାଦରେ ତୁଷାର ବାବୁ ଆଣ୍ଡ କୋ। ପଦାରେ ପଡ଼ିଲା କାକଟପୁର ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଅସଲ ମୁଖା। ଆଉ ପଦାରେ ପଡ଼ିଲା ତୁଷାରଙ୍କ ଗଡଫାଦର ତଥା କାକଟପୁର ବିଜେଡିର ହେଭିୱେଟ୍ ବାବୁ ନାୟକଙ୍କ ମୁଖା। ତୁଷାର ଓ ବାବୁଙ୍କ ଠିକାଦାର ପ୍ରେମ ପାଇଁ 56 କୋଟି ଟଙ୍କାର ରାସ୍ତା କାମ ସ୍ୱାହା ଅଭିଯୋଗ। ଏ ଦୃଶ୍ୟ ହିଁ ବୟାନ କରୁଛି କେମିତି ପିଚୁ ଗିଳିଦେଲେ ଠିକାଦାର। ହାତରେ ଉଠୁଛି ଫଡ଼ା ଫଡ଼ା ପିଚୁ ଆଉ ରାସ୍ତାରେ ସୃଷ୍ଟି ହେଉଛି ଖାଲଖମା। ହେଲେ ନା ଦେଖୁଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତ ବେହେରା, ନା ଦେଖୁଛନ୍ତି ବ୍ଲକ ଚେୟାରମ୍ୟାନ ବାବୁ ନାୟକ। ଅସ୍ତରଙ୍ଗ କାକଟପୁର ନୟାହାଟ ଦେଇ ନିମାପଡ଼ା ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଛି। ରାସ୍ତା ପିଚୁ ସବୁ ଚକୁଳି ପରି ଉଠି ଯାଉଥିବା ବେଳେ କଲଭେଟରେ ମଧ୍ୟ ନିମ୍ନମାନର ସାମଗ୍ରୀ ବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ହେଲେ ସବୁ ନ ଦେଖିଲା ଭଳି କାମ ଜିଲ୍ଲା ପ୍ରଶାସନ କରୁଥିବାର ଏବେ ଅଭିଯୋଗ ଆସିଛି। କାମର ମାସେ ହେଇନି, କାମ ରାସ୍ତା ଉଠିଲାଣି। ଏଥିରେ ମନ୍ତ୍ରୀ ସମ୍ପୃକ୍ତ, ଏଥିରେ ଅସ୍ତ୍ରଙ୍ଗ ବ୍ଲକର ଚେୟାରମ୍ୟାନ୍ ସମ୍ପୃକ୍ତ। କାରଣ ଠିକାଦାର, ବ୍ଲକ ପ୍ରଶାସନ, ପୂର୍ତ୍ତ ବିଭାଗର ଅଫିସର, ନିଜେ ମନ୍ତ୍ରୀ ଏଥିରେ ସମ୍ପୃକ୍ତ। ମନ୍ତ୍ରୀ ତାଙ୍କଠାରୁ ପିସି ନେଇକରି କୌଣସି ପ୍ରକାର ଆକ୍ସନ ସେ ଠିକାଦାର ଉପରେ ହେଉନାହିଁ। ଦୁର୍ନୀତିର ଗନ୍ତାଘର କାକଟ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଏଠି ଯେଉଁ ସରକାର ଚାଲିଛି, ବର୍ଗ ସରକାର, ଏଠି ନେତା ମନ୍ତ୍ରୀଙ୍କ, ଯେଉଁ ସରକାର ଅଫିସର ମିଳିତ ଉଦ୍ୟମରେ ଏଠି ହରିଲୁଟ୍ ଚାଲିଛି। ଏଠି ଏ ରାସ୍ତାରେ ଏଇ ଯେଉଁ ରାସ୍ତା ଉପରେ ମୁଁ ଠିଆ ହେଇଛି, ଏଠି କୋଟି ଟେଣ୍ଡର ହେଇଛି। ଟେଣ୍ଡର ହେଲା ଫଳରେ ଏଠି ରାସ୍ତା ନିମ୍ନମାନର। ଇଏ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ତାଙ୍କ ମାନବିକତା ଦୃଷ୍ଟିରୁ। ଏ ଯେଉଁ ଇଞ୍ଜିନିୟର ଅଛନ୍ତି, ଚିଫ୍ ଇଞ୍ଜିନିୟର, ଯାହାଙ୍କ ତତ୍ତ୍ୱାବଧାନରେ କାମ ହେଇଛି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଏ ଯେଉଁ କଣ୍ଟ୍ରାକ୍ଟର ଧରିଛନ୍ତି, ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯାଉ, କଳା ତାଲିକାଭୁକ୍ତ। ଜୀବନରେ ଯେମିତି ସେ ଗୋଟେ ଡେଭଲପମେଣ୍ଟ କାମ ନେଇପାରିବେ ନାହିଁ। ପୁଣି ପଦାରେ ପଡ଼ିଲା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିର୍ବାଚନ ମଣ୍ଡଳୀରେ କେମିତି ଚାଲିଛି ବିକାଶ କାମ। ଆଉ ପୁଣି ଥରେ ବିବାଦକୁ ଆସିଲା ପୂର୍ତ୍ତ ବିଭାଗ। ରାସ୍ତା କାମ ନାଁରେ ରାସ୍ତା ଖୋଳି ଦୀର୍ଘ ଦିନ ପକାଇ ରଖିଥିବାରୁ ସାଧାରଣ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। 56 କୋଟି ସମ୍ପୂର୍ଣ୍ଣ ଆତ୍ମସାତ ହୋଇଛି ଏବଂ ଏହାକୁ ସରକାରୀ ଅଧିକାରୀ, ଠିକାଦାର ହଡପ କରିଛନ୍ତି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ପୂର୍ବରୁ କଣ୍ଟ୍ରାକ୍ଟର ବାଳକୃଷ୍ଣ ମହାନ୍ତି ନିମ୍ନମାନର କାମ ପାଇଁ ସରକାର ତାଙ୍କୁ ଦଣ୍ଡିତ କରିଥିବା ବେଳେ ଲାଇସେନ୍ସ ମଧ୍ୟ ରଦ୍ଦ କରିଥିଲେ। ପୁଣି କିପରି ସେ କାମ ପାଇଲେ ବୋଲି ଏବେ ପ୍ରଶ୍ନ କରିଛି ବିଜେପି। ଖାଲି ସେତିକି ନୁହେଁ, ଏହା ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ମନ୍ତ୍ରୀ ତଥା ବିଧାୟକ ସବୁଦିନ ଏହି ବାଟରେ ଯାଆନ୍ତି। କିନ୍ତୁ ଏତେ ବଡ଼ ଦୁର୍ନୀତି ତାଙ୍କ ନଜରକୁ ଆସୁନି କାହିଁକି ବୋଲି ଏବେ ପ୍ରଶ୍ନ ଉଠିଛି। ସେପଟେ ଏହି ଘଟଣା ପଦାକୁ ଆସିବା ପରେ ଆଜି ବିଜେପିର ଏକ ପ୍ରତିନିଧି ଦଳ ଘଟଣାସ୍ଥଳ ବୁଲି ଦେଖିଛନ୍ତି। ସରକାର ପିସି ମଷ୍ଟ ଷ୍ଟପ୍ କଥା କହୁଥିବା ବେଳେ ପିସି ଖେଳ ଏବେ ଚାଲୁଥିବା ବିଜେପି ଅଭିଯୋଗ କରିଛି। ଏ ଯେଉଁ ରାସ୍ତା, ଏ ରାସ୍ତାରେ ଓଡ଼ିଶା ସରକାରରେ ଦୁଇଟି ମନ୍ତ୍ରୀ, ଗୋଟେ ଜଣେ ସମୀର ଦାସ, ଏପଟେ ରହିଲେ ରତିକ, ଇଏ ଯେଉଁ ତୁଷାରକାନ୍ତି ବେହେରା, ଦୁଇ ଜଣ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ଦୁଇ ଜଣଙ୍କର ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ ଏଠି କେଉଁଭଳି ଭାବରେ ଦିନ ଦ୍ୱିପହରେ ଜନସାଧାରଣଙ୍କ ଯାତାୟାତ ଭିତରେ ଆଖି ଗେଞ୍ଜିକି ଏଠି ହରିଲୁଟ୍ କରାଯାଉଛି। ଇଏ ହେଉଛି ନଗ୍ନ ଉଦାହରଣ। ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି ଲୋକମାନଙ୍କ ପାଇଁ। ରାଜ୍ୟରେ ବି ଏ କଥା ଦେଖେଇବୁ। ଯେଉଁ ପିଚୁକୁ ଆମେ ନେଇକିରି ଯାଇଛୁ ଏବଂ ଯେଉଁ କାମ ହେଇଛି, ଏଥିରେ ସ୍ପଷ୍ଟ ଯେ କଣ୍ଟ୍ରାକ୍ଟର ମାନେ କାମକୁ ଆସୁନାହାନ୍ତି। ବିଜୁ ଜନତା ଦଳର ହାତରେ ଏ କାମ, କର୍ମୀମାନଙ୍କ ହାତରେ ଏ କାମ ଟେକା ହେଇଛି। ନା ଜେଇ, ନା ଯନ୍ତ୍ରୀ, ନା ଏସଡିଓ, ନା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, କେହି ଗୋଟେ 50 କୋଟି ଟଙ୍କାର କାମକୁ ଦେଖିବେନି? ଲୋକଙ୍କ ପାଇଁ 50 କୋଟି ଟଙ୍କା ଏମାନଙ୍କ ପାଇଁ କ'ଣ ଏତେ ଖେଳ ଘର ଯେ ପିଚୁ ମୁଠେ ପକେଇ ଦେଇକିରି କୋଟି କୋଟି ଟଙ୍କା ହଡପ କରିନେବେ? ୟା ଦ୍ୱାରା କୌଣସି ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, ପିଚୁ ଗୁଡ଼ାକ ହାତରେ କାଢ଼ିଦେଲେ ମଧ୍ୟ ଉଠି ଯାଉଛି। ଏଥିରେ ଯେଉଁ ଜେଇ, ଜୁନିୟର ଇଞ୍ଜିନିୟର, ଏସଡିଓ, ଏକ୍ଜିକ୍ୟୁଟିଭ, ଏମାନେ ସମ୍ପୂର୍ଣ୍ଣ ଦାୟୀ। ଏଥିରେ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଦିନ ଦ୍ୱିପହରେ ପିସି ନେଇକରି ଏ ନିମ୍ନମାନ ରାସ୍ତାକୁ ପ୍ରୋତ୍ସାହନ ଦେଉଛନ୍ତି। ସର୍ବଗିଳା ଅଭିଯାନ, ଠିକାଦାର, ମନ୍ତ୍ରୀ ଓ ବ୍ଲକ ଚେୟାରମ୍ୟାନଙ୍କ ତ୍ରିକୋଣୀୟ ମଧୁଚନ୍ଦ୍ରିକା। ଆଉ ମଧୁଚନ୍ଦ୍ରିକାରେ ଏକ ପ୍ରକାର ସ୍ୱାହା ହୋଇଗଲା 56 କୋଟିର ରାସ୍ତା। କାକଟପୁରରୁ ଆଦିତ୍ୟ ରାଉତଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।